ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ପ୍ରଥମତଃ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଆଉ ବିଳମ୍ବ ନ କରି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜରୁରୀ ଅଛି। ମତାମତ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ଅନ୍ୟ କାହା ପାଖକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ଆଜି ବିଷୟବସ୍ତୁ ରହିଛି। ଯେତେବେଳେ ଆମେ ବିବାହ କରୁଛୁ, ବିବାହ ପରବର୍ତ୍ତୀ ସମୟରେ ସୁସନ୍ତାନଟିଏ ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ ଅନେକ ବ୍ୟକ୍ତିଙ୍କର ସେଇ ସନ୍ତାନ ହେବାରେ ବାଧାପ୍ରାପ୍ତ ହୋଇଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ପ୍ରତିକାର ମଧ୍ୟ ଆପଣ କରିଥାନ୍ତି। ତ ସେଇ ପ୍ରତିକାର ମଧ୍ୟରୁ ଆଜି ମୁଁ ଗୋଟେ ନୂତନ ପ୍ରତିକାର ଆପଣମାନଙ୍କୁ କହିବି। ଏହା ପୂର୍ବରୁ ଏଇ ସନ୍ତାନକୁ ନେଇ ଅନେକ ପ୍ରକାର ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନରେ ମୁଁ ତା ଲିଙ୍କ ଦେଇଦେଇଛି, ଆପଣମାନେ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପୁତ୍ର ସନ୍ତାନ ପାଇଁ ଭିଡ଼ିଓ ହେଇଛି ଏବଂ ସନ୍ତାନ ପ୍ରାପ୍ତିରେ ଯଦି ବିଳମ୍ବ ଘଟୁଛି, ତା ପାଇଁ କ'ଣ ପ୍ରତିକାର କରିବେ, ଏହା ପୂର୍ବରୁ ମୁଁ ଦୁଇ ଚାରିଟି ଭିଡ଼ିଓ କରିଛି। ଆଜି ମୁଁ ଆପଣମାନଙ୍କୁ ସେହି ପ୍ରକାର କିଛି ନୂଆ କଥା କହିବି। ନୂଆ କଥା ମାନେ କ'ଣ ଆପଣ ନା ଗ୍ରହମାନଙ୍କ ପ୍ରଭାବରୁ ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତରେ ବିଳମ୍ବ ହେଉଛି ବା ସନ୍ତାନ ରହୁନାହିଁ, ସନ୍ତାନ ନଷ୍ଟ ହେଇଯାଉଛି, ସେଇ ଗ୍ରହମାନଙ୍କ ପାଇଁ କ'ଣ ପ୍ରତିକାର କରିବେ? କୌଣସି ଗ୍ରହ ଜନ୍ମ ଜାତକରେ ଖରାପ ନଥାନ୍ତି ବା କୌଣସି ଗ୍ରହ ଜାତକରେ ଭଲ ଫଳ ମଧ୍ୟ ଦିଅନ୍ତି ନାହିଁ। ଯେତେବେଳେ ଜନ୍ମ ଜାତକରେ ଯେଉଁ ଗ୍ରହ ଗୁଡ଼ିକ ଯୋଗକାରକ ହୁଅନ୍ତି, ସେମାନେ ଶୁଭ ଫଳ ଦିଅନ୍ତି। ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କ ଜାତକକୁ ଯୋଗକାରକ ନୁହଁ, ମାରକ ଗ୍ରହ, ସେମାନେ ସଦାବେଳେ ଆପଣଙ୍କୁ ଖରାପ ଫଳ ଦେବେ। ତ ଯେଉଁ ଗ୍ରହକୁ ନେଇ ମୁଁ କଥା କହୁଛି, ତ ସେଇ ରବି ଠାରୁ ଆପଣ କେତୁ ପର୍ଯ୍ୟନ୍ତ ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତିରେ ଏଇ ନଅଟି ଗ୍ରହ ବାଧାପ୍ରାପ୍ତ କରୁଛନ୍ତି, ତେବେ ସେ ଗୋଟିଏ ଗୋଟିଏ ଗ୍ରହ ପାଇଁ ଆପଣମାନେ କ'ଣ ପ୍ରତିକାର କରିଲେ ନିଶ୍ଚିତ ଭାବରେ ସୁସନ୍ତାନଟି ଆପଣ ପାଇପାରିବେ? ଯଦି ଆପଣ କାହା ପାଖକୁ ଗଲେ, କୌଣସି କୌଣସି ଜ୍ୟୋତିର୍ବିଦ ପାଖକୁ ଗଲେ ଏବଂ ଜ୍ୟୋତିଷ ମହାଶୟ ଯଦି ଆପଣଙ୍କୁ କହୁଛନ୍ତି କି ଆପଣଙ୍କ ରବି ଖରାପ ଅଛି, ରବି ପାଇଁ ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହେଉଛି, ଚନ୍ଦ୍ର ପାଇଁ ହେଉଛି, ମଙ୍ଗଳ ପାଇଁ ହେଉଛି, ତ ଆପଣ କ'ଣ ପ୍ରତିକାର କରିବେ? ସିଏ ଯାହା ପ୍ରତିକାର ଆପଣଙ୍କୁ ଦଉଛନ୍ତି, ତାହା ସେଇ ପ୍ରତିକାର ଗୁଡ଼ିକ କରନ୍ତୁ। ତତ୍ ସହିତ ମୁଁ ଯେଉଁ ପ୍ରତିକାରଟା ଆଜି କହୁଛି, ତାହାକୁ ମଧ୍ୟ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ, ସୁସନ୍ତାନଟିଏ ପାଇବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କାରଣ ଗ୍ରହ ବଳ ସଦା ସର୍ବଦା ଆମର ଚତୁର୍ପାର୍ଶ୍ୱରେ କାମ କରୁଛି ଏବଂ ଗ୍ରହମାନଙ୍କ ପ୍ରଭାବ ଆମ ଉପରେ ନିଶ୍ଚିତ ଭାବରେ ପଡୁଛି। ତ ତେବେ ଆସନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା। ଯଦି ଆପଣଙ୍କ ଜନ୍ମ ଜାତକରେ ରବି ଖରାପ ଫଳ ଦଉଛି, ଅର୍ଥାତ୍ ରବି ପଞ୍ଚମ ଘରେ ଅଛନ୍ତି, ରବି ପଞ୍ଚମ ଘରେ ମାରକ ହେଇ ଅଛନ୍ତି, ରବିଙ୍କ ଦ୍ୱାରା ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତିରେ ବାଧା ସୃଷ୍ଟି ହେଉଛି, ତେବେ କ'ଣ ଆପଣ ପ୍ରତିକାର କରିବେ ନା ହରିବଂଶ ପାଠ କରନ୍ତୁ ଏବଂ ହରିବଂଶକୁ ଆପଣ ନିଜେ ବସି ଶ୍ରବଣ କରନ୍ତୁ, ଶୁଣନ୍ତୁ। ଯଦି ଚନ୍ଦ୍ରଙ୍କ ଦ୍ୱାରା ଆପଣଙ୍କର ସନ୍ତାନ ଦୋଷ ଲାଗୁଛି, ଚନ୍ଦ୍ରଙ୍କ ଦ୍ୱାରା ଯଦି ଆପଣଙ୍କର ସନ୍ତାନ ଉତ୍ପନ୍ନରେ ବାଧାପ୍ରାପ୍ତ ହେଉଛି, ତେବେ କ'ଣ କରିବେ ଆପଣ? ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ ଏବଂ ଶିବଙ୍କୁ ପୂଜା ପାଠ କରନ୍ତୁ। ଶିବଙ୍କର ମନ୍ତ୍ରକୁ ଜପ କରନ୍ତୁ, ଶିବଙ୍କୁ ପୂଜା ପାଠ କରନ୍ତୁ। ଦେଖିବେ, ସୁସନ୍ତାନ ଆପଣ ଯଥାଶୀଘ୍ର ପ୍ରାପ୍ତ ହେଇପାରିବେ। ମଙ୍ଗଳ ଖରାପ ଥିଲେ ଶତରୁଦ୍ରରେ ଆପଣ ରୁଦ୍ରାଭିଷେକ କରନ୍ତୁ। ଶିବଙ୍କ ପାଖରେ ଶତରୁଦ୍ର ରୁଦ୍ରାଭିଷେକ କରିଲେ ଆପଣଙ୍କର ସୁସନ୍ତାନ ହେଇପାରିବ। ଯଦି ବୁଧ ଖରାପ ରହୁଛି, ତେବେ ଆପଣ ବିଷ୍ଣୁଙ୍କୁ ପୂଜା ପାଠ କରନ୍ତୁ, ନିଜେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବିଷ୍ଣୁଙ୍କର ଯାହା ପୂଜା ପାଠ ବିଜ୍ଞ ବ୍ରାହ୍ମଣଙ୍କ ପାଖରୁ ବୁଝି ବିଷ୍ଣୁଙ୍କୁ ପୂଜା ପାଠ କରନ୍ତୁ। ଘୃତପୂର୍ଣ୍ଣ କାଂସ୍ୟ ପାତ୍ର, ଗୋଟେ କଂସା ପାତ୍ରରେ ଘିଅ ପୂରଣ କରି ତାହା ବିପ୍ରଙ୍କୁ, ଗ୍ରହ ବିପ୍ରଙ୍କୁ ଦାନ କରନ୍ତୁ। ବୃହସ୍ପତି ଖରାପ ଯଦି ଅଛି, ତେବେ ଏହା ଆପଣଙ୍କର ମନେ ରଖିବେ, ଯଦି ବୃହସ୍ପତି ଯେଉଁ ଜାତକରେ ସନ୍ତାନ ପ୍ରାପ୍ତରେ ବାଧା ସୃଷ୍ଟି କରୁଛି, ତାର ପୂର୍ବରୁ କିଛି ଗୋଟେ ଅଭିଶାପ ଅଛି। ସେଥିପାଇଁ ପିତୃପୁରୁଷଙ୍କୁ ଗୟାରେ ପିଣ୍ଡ ଦାନ କରନ୍ତୁ। ତ ଗୟାରେ ପିଣ୍ଡ ଦାନ କରିଲେ ବୃହସ୍ପତିଙ୍କର ପୀଡ଼ାରୁ ମୁକ୍ତ ହେବେ ଆପଣ, ସୁସନ୍ତାନ ପାଇବେ। ତତ୍ ସହିତ ସନ୍ତାନ ଗୋପାଳ ମନ୍ତ୍ରକୁ ଜପ କରନ୍ତୁ। ସନ୍ତାନ ଗୋପାଳ ମନ୍ତ୍ରର ଯାହା ବିଧି ଅଛି, ସନ୍ତାନ ଗୋପାଳଙ୍କର ପୂଜା ପାଠ କରନ୍ତୁ, ଅଶ୍ୱତ୍ଥ ପତ୍ରରେ ଘୃତ ବୁଡ଼ାଇ ଆହୁତି ଦିଅନ୍ତୁ। ତ ଇଏ ସନ୍ତାନ ଗୋପାଳଙ୍କର ବିଧି ସମ୍ପୂର୍ଣ୍ଣ ଅଲଗା। ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ, ଅନ୍ୟ ଭିଡ଼ିଓରେ ସନ୍ତାନ ଗୋପାଳ ଉପରେ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି। ଆପଣ ସେ ଭିଡ଼ିଓ ମୋ ଚ୍ୟାନେଲ ଯାଇ ଦେଖିପାରିବେ। ତ ସନ୍ତାନ ଗୋପାଳଙ୍କର ପୂଜା ପାଠ ମଧ୍ୟ କରିଲେ ଆପଣଙ୍କୁ ସନ୍ତାନ ପ୍ରାପ୍ତ ଯଥାଶୀଘ୍ର ହେଇପାରିବ। ଶୁକ୍ର ଖରାପ ଯଦି ଅଛି, ଯଦି ଶୁକ୍ର ଆପଣଙ୍କୁ ଖରାପ ଫଳ ଦେଉଛି, ତେବେ ଗୋ ସେବା କରନ୍ତୁ, ଗାଈଙ୍କୁ ଖାଇବା ପାଇଁ ଦିଅନ୍ତୁ, ଗାଈଙ୍କର ଯାହା ସେବା କରନ୍ତୁ, ତତ୍ସହିତ ରୁଦ୍ରାଭିଷେକ କରନ୍ତୁ, ଶିବଙ୍କ ପାଖରେ ଅଭିଷେକ କରନ୍ତୁ। ଶନି ଖରାପ ଥିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବୈଦିକ ବ୍ରାହ୍ମଣ ଦ୍ୱାରା ଜପ କରାନ୍ତୁ, ତତ୍ସହିତ ନିଜେ ମଧ୍ୟ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ରାହୁ ଯଦି ଖରାପ ଅଛି, କନ୍ୟା ଦାନ କରନ୍ତୁ। ଅର୍ଥାତ୍ କ'ଣ? ନିଜର ଭାଇ ବଧୂ କୁଟୁମ୍ବ ଭିତରେ କାହାରି ଗୋଟେ କନ୍ୟା ଦାନ କରନ୍ତୁ, କିମ୍ବା ଯେତେବେଳେ ଆପଣଙ୍କୁ ଯଦି କୌଣସି ଜାଗାରେ ଅଫର ମିଳୁଛି ବା ଯଦି ସେଇଭଳିଆ ସୁଯୋଗ ମିଳୁଛି, କାହାରି ବି ଗୋଟେ ଆପଣ କନ୍ୟା ଦାନ କରାଇ ଦିଅନ୍ତୁ। ତେବେ ଆପଣଙ୍କର ରାହୁଙ୍କର ପୀଡ଼ା କମିଯିବ। ରାହୁ ଯଦି ସନ୍ତାନ କ୍ଷେତ୍ରରେ ବାଧାପ୍ରାପ୍ତ କରୁଥିବେ, ଯଥାଶୀଘ୍ର ଆପଣଙ୍କ ରାହୁଙ୍କ ପୀଡ଼ା କମି ସନ୍ତାନଟି ଉତ୍ପନ୍ନ ହେଇପାରିବ। କେତୁ ଖରାପ ଥିଲେ ଆପଣ କ'ଣ କରିବେ? ଗୋ ସେବା କରିବା ସହିତ ଗୋ ଦାନ କରନ୍ତୁ। ଗ୍ରହ ବିପ୍ରଙ୍କୁ ବା ବୈଦିକ ବ୍ରାହ୍ମଣଙ୍କୁ ଆପଣ ଗୋ ଦାନ କରନ୍ତୁ, ଅର୍ଥାତ୍ ଗାଈ ଦାନ କରନ୍ତୁ। ଯଦି କେତୁ ଖରାପ ରହୁଛି, କେତୁ ଖରାପ ଥିଲେ ଗୋ ଦାନ କରିଲେ କେତୁଙ୍କର ପୀଡ଼ା ଶାନ୍ତ ହେବ ଏବଂ ଆପଣଙ୍କର ସୁସନ୍ତାନ ଲାଭ ହେଇପାରିବ। ତ ଇଏ ନଅଟି ଗ୍ରହର ଉପାୟ ଥିଲା। ନଅଟି ଗ୍ରହର ଉପାୟ ମୁଁ ଯାହା କହିଲି, ଯେତିକି ଆପଣଙ୍କର ସକ୍ଷମ ହେଉଛି, ସକ୍ଷମ ଅନୁସାରେ ଆପଣ ଏଇ ନଅଟି ଗ୍ରହର ଉପାୟକୁ କରନ୍ତୁ। ଏଇ ଉପାୟ ଗୁଡ଼ିକ କରିଲେ ସୁନ୍ଦର ସନ୍ତାନ ସୁଖପ୍ରାପ୍ତ ଆପଣ ହେଇପାରିବେ। କାରଣ ବୈବାହିକ ଜୀବନ ପରେ ସମସ୍ତଙ୍କର ସନ୍ତାନଟି ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରନ୍ତୁ। ଜାତକ ବିଚାର କରିବାର ଥାଏ, ବାସ୍ତୁ ବିଚାର କରିବାର ଥାଏ, କିମ୍ବା ଆପଣଙ୍କର ଯେଉଁଠି ଆପଣ ରୁହନ୍ତୁ ନା କାହିଁକି, ଯଦି ଆପଣ ନୂତନ ଜାତକଟିଏ ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବାୟୋଡାଟା, ଅର୍ଥାତ୍ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ, ବାପାଙ୍କ ନାଁ, ମାଙ୍କ ନାଁ, ନିଜର ବାସସ୍ଥାନ କେଉଁଠି, ହ୍ୱାଟ୍ସଆପରେ ପଠାନ୍ତୁ। ଆପଣଙ୍କ ପାଖରେ ଯାଇ ଆପଣଙ୍କ ଜାତକ ପହଞ୍ଚିଯିବ ଏବଂ ପ୍ରତ୍ୟେକ ଜାତକର କିଛି ମୂଲ୍ୟ ଅଛି। ଆପଣ ସେଇ ପଇସାଟିକୁ ଫୋନ୍ ପେ କିମ୍ବା ଗୁଗୁଲ ପେ ମାଧ୍ୟମରେ ପେମେଣ୍ଟ କରିପାରିବେ। ଏକମୁଖୀରୁ 14ମୁଖୀ ରୁଦ୍ରାକ୍ଷ ଆପଣ ମୋ ପାଖରୁ ପାଇପାରିବେ। ଯେକୌଣସି ଯନ୍ତ୍ର ଆପଣ ପାଇପାରିବେ, ଯେକୌଣସି କବଚ ମଧ୍ୟ ଆପଣ ପାଇପାରିବେ। ବୈଦିକ କର୍ମକାଣ୍ଡ ଭିତରେ ଯଦି ଆପଣ କୌଣସି ଜାଗାରେ ଆପଣଙ୍କର ଯଜ୍ଞାଦି ଅନୁଷ୍ଠାନ ହେଉଛି, ବୈଦିକ ଅର୍ଥାତ୍ ବେଦ ପାଠ ପାଇଁ ଯଦି ବ୍ରାହ୍ମଣ ପିଲାଙ୍କର ଆବଶ୍ୟକତା ପଡ଼େ, ତେବେ ସେଥିପାଇଁ ଆପଣ ଯୋଗାଯୋଗ କରିପାରିବେ। ତାହା ମଧ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। କୌଣସି ବି ସମସ୍ୟା ଜୀବନରେ ଆସୁଛି, ଥରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଠାକ୍ ଲାଗିଲା, ତେବେ ଯାହା ପ୍ରତିକାର ମୁଁ ଦେବି, ତାହା ପ୍ରତିକାର ଗୁଡ଼ିକ କରନ୍ତୁ। ଯେତିକି ମୋ ଦ୍ୱାରା ସକ୍ଷମ ହେଇପାରିବ, ପ୍ରତିକାର ଗୁଡ଼ିକ କରି ଆପଣ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ଆପଣଙ୍କର ଯାହା ବି ବାଧା ବିପାରୁ, ସେ ବାଧାବିଘ୍ନ ଗୁଡ଼ିକ ଦୂରୀଭୂତ ହେଇଯାଉ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ